ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକ କାହାଣୀ କହିବି, ଯେଉଁ କାହାଣୀ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବ। ତ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ। ହରିପୁର ନାମକ ଗୋଟିଏ ଛୋଟିଆ ଗାଁରେ ଗୋପୀ ନାଁରେ ଗୋଟେ ଗରିବ ଲୋକ ରହୁଥିଲା। ସେ ପ୍ରତିଦିନ ଦିନରେ ପଥର ବାଡ଼େଇବା କାମ କରେ ଏବଂ ସନ୍ଧ୍ୟାରେ ସେହି ପଥରକୁ ବିକି ଯେତେ ଟଙ୍କା ମିଳେ ସେ ଘରକୁ ନେଇ ଆସେ ଏବଂ ସେଇ ଟଙ୍କାରେ କଷ୍ଟେ ମଷ୍ଟେ ତା ଘର ଚଳିଯାଏ। ସେ ସବୁଦିନ ପରି ଦିନେ କାମ ସାରି ଘରକୁ ଫେରିଲା ବେଳେ ଭାବିଲା, ମୋ ଜୀବନ କେତେ କଷ୍ଟଦାୟକ। ପୁଣି ଭାବିଲା, ଏମିତି କିଛି ଚମତ୍କାର ହୁଅନ୍ତା କି ଯାହାଦ୍ୱାରା ମୁଁ ଯାହା ଚାହିଁଲେ ସେଇଆ କରିପାରନ୍ତି। ଏମିତି ଭାବୁ ଭାବୁ ଗୋପୀ କିଛି ସମୟ ପରେ ଘରେ ପହଞ୍ଚିଗଲା ଏବଂ ହାତ ମୁହଁ ଧୋଇ ଖାଇ ବସିଲା। କିନ୍ତୁ ଖାଇବାରେ ତାର ମନ ନଥାଏ। ସେ କେମିତି ଯାହା ଚାହିଁବ ତାହା କରିବ ସେ ବିଷୟରେ ହିଁ ଭାବୁଥାଏ। କିଛି ସମୟ ପରେ ଖାଇସାରି ଉଠିଲା ଏବଂ ଶୋଇବା ପାଇଁ ଗଲା। ସେ ଟିକିଏ ଶୋଇଛି, ସ୍ୱପ୍ନରେ ଗୋଟେ ବଡ଼ ଘର ଦେଖିଲା ଆଉ ଭଗବାନଙ୍କୁ ଡାକିଲା, ହେ ଭଗବାନ, ମୋତେ ଏ ଘରର ମାଲିକ ବନେଇ ଦିଅ। ଭଗବାନ ଗୋପୀର ଡାକ ଶୁଣିଲେ ଏବଂ ସେ ସେଇ ବଡ଼ ଘରର ମାଲିକ ହେଲା। କିନ୍ତୁ କିଛି ସମୟ ପରେ ଗୋପୀ ତା ବଡ଼ ଘର ସାମ୍ନାରେ ଲୋକମାନେ ପାଟିତୁଣ୍ଡ କରୁଥିବାର ଶୁଣିବାକୁ ପାଇଲା ଏବଂ ସେ ସେସବୁ ଶୁଣି ବାହାରକୁ ଗଲା ଆଉ ଦେଖିଲା ଗୋଟେ ବଡ଼ ଗାଡ଼ିରେ ଜଣେ ନେତା ବସିଛି ଏବଂ ସେ ନେତାର ଆଗରେ ପଛରେ ଲୋକମାନେ ତାର ଜୟ ଜୟକାର କରୁଛନ୍ତି। ଗୋପୀ ପୁଣି ଭାବିଲା, ମୋ ପାଖରେ ଏତେ ବଡ଼ ଘର ଅଛି, କିନ୍ତୁ ମୋ ଠାରୁ ବି ଏ ନେତା ବହୁତ ବଡ଼। ଗୋପୀ କିଛି ସମୟ ଭାବିଲା, ପୁଣି ଭଗବାନଙ୍କୁ ଡାକି କହିଲା, ହେ ଭଗବାନ, ମୋତେ ତମେ ନେତା ବନେଇ ଦିଅ। ଭଗବାନ ପୁଣି ତା ଡାକ ଶୁଣିଲେ ଆଉ ଗୋପୀ ଗୋଟେ ନେତା ହୋଇଗଲା। ସେ ନେତା ହୋଇ ବଡ଼ ବଡ଼ ଗାଡ଼ିରେ ବୁଲିଲା। କିନ୍ତୁ କିଛି ଦିନ ପରେ ବହୁତ ଜୋରରେ ଖରା ହେଲା ଆଉ ଗୋପୀ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ତାପରେ ଲୋକମାନେ ତା ମୁହଁରେ ପାଣି ଛିଞ୍ଚି ଗୋପୀକୁ ଉଠାଇଲେ। ଗୋପୀ ଉଠିଲା ଆଉ ବସିକି ଭାବିଲା, ମୁଁ ଏତେ ବଡ଼ ନେତା, କିନ୍ତୁ ମୋ ଠାରୁ ବି କ'ଣ ଏ ସୂର୍ଯ୍ୟ ବଡ଼? ସେ ପୁଣି ଭଗବାନଙ୍କୁ ଡାକିଲା ଆଉ କହିଲା, ହେ ଭଗବାନ, ମୋତେ ତମେ ସୂର୍ଯ୍ୟ କରିଦିଅ। ଭଗବାନ ପୁଣି ତା ଡାକ ଶୁଣିଲେ ଆଉ ଗୋପୀ ସୂର୍ଯ୍ୟ ହୋଇଗଲା। ସେ ସୂର୍ଯ୍ୟ ହୋଇ ଆକାଶରେ ବୁଲିଲା। କିନ୍ତୁ କିଛି ସମୟ ପରେ ବହୁତ ଜୋରରେ ମେଘ ଆସିଲା ଆଉ ବାଦଲରେ ସୂର୍ଯ୍ୟ ଲୁଚିଗଲା। ପୁଣି ଗୋପୀ ଭାବିଲା, ସୂର୍ଯ୍ୟଠାରୁ କ'ଣ ବାଦଲ ବଡ଼, ଯିଏକି ଏତେ ବଡ଼ ସୂର୍ଯ୍ୟକୁ ତା ବାଦଲରେ ଲୁଚାଇ ପାରୁଛି? ଗୋପୀ ପୁଣି ଭଗବାନଙ୍କୁ ଡାକିଲା ଆଉ କହିଲା, ହେ ଭଗବାନ, ମୋତେ ତମେ ବାଦଲ କରିଦିଅ। ଭଗବାନ ପୁଣି ତା ଡାକ ଶୁଣିଲେ ଆଉ ଗୋପୀ ବାଦଲ ହୋଇ ଆକାଶରେ ବୁଲିଲା। ଏମିତି କିଛି ସମୟ ଗଲା ଆଉ ଜୋରରେ ପବନ ହେଲା ଆଉ ସେ ପବନରେ ବାଦଲ ସବୁ ଖଣ୍ଡ ଖଣ୍ଡ ହୋଇ ଉଡ଼ିଗଲା। ଗୋପୀ ପୁଣି ଭାବିଲା, ବାଦଲ ଠାରୁ ପବନ ବଡ଼। ତେଣୁ ସେ ଭଗବାନଙ୍କୁ ପୁଣି ଥରେ ମାଗିଲା, ହେ ଭଗବାନ, ମୋତେ ତମେ ପବନ କରିଦିଅ। ପୁଣି ଭଗବାନ ତା କଥା ଶୁଣିଲେ ଆଉ ଗୋପୀ ପବନ ହୋଇଗଲା। ସେ ପବନ ହୋଇ ବହିଲା ଆଉ କେତେ ଘର ଆଉ କେତେ ଜିନିଷକୁ ଉଡ଼ାଇ ନେଲା। ପବନ କିଛି ଦୂର ଯାଇ ପାହାଡ଼ ଦେହରେ ବାଡ଼େଇ ହେଲା। କିନ୍ତୁ ପାହାଡ଼ ଦେହରେ ବାଡ଼େଇ ହେଲା ପରେ ବି ପାହାଡ଼କୁ ଟିକିଏ ବି ହଲେଇ ପାରିଲାନି କି ତାର କିଛି କ୍ଷତି କରିପାରିଲାନି। ଗୋପୀ ପୁଣି ଭାବିଲା, ପବନ ଠାରୁ କ'ଣ ଏ ପାହାଡ଼ ବଡ଼? ସେ ପୁଣି ଭଗବାନଙ୍କୁ କହିଲା, ହେ ଭଗବାନ, ମୋତେ ତମେ ପାହାଡ଼ କରିଦିଅ। ଭଗବାନ ତା ଡାକ ଶୁଣିଲେ ଏବଂ ତାକୁ ପାହାଡ଼ କରିଦେଲେ। ସେ ପୁଣି ପାହାଡ଼ ହୋଇଗଲା। ଗୋପୀ ଯେତେବେଳେ ପାହାଡ଼ ହୋଇଯାଇଛି, କିଛି ସମୟ ପରେ ଦେଖିଲା ସେଇ ପାହାଡ଼କୁ ଜଣେ ହାତୁଡ଼ି ଦ୍ୱାରା ଖଣ୍ଡ ଖଣ୍ଡ କରି ପକାଉଛି। ଗୋପୀ ପୁଣି ଭାବିଲା, ଏ ପାହାଡ଼ ଠାରୁ ବି କ'ଣ କେହି ବଡ଼ ଅଛି କି, ଯିଏ ପାହାଡ଼କୁ ଖଣ୍ଡ ଖଣ୍ଡ କରି ପକାଉଛି? ଗୋପୀ ପୁଣି ଭଗବାନଙ୍କୁ ଡାକି କହିଲା, ହେ ଭଗବାନ, ସେ ଲୋକ ଯିଏ ଏ ପାହାଡ଼କୁ ଖଣ୍ଡ ଖଣ୍ଡ କରୁଛି, ମୋତେ ସେ ଲୋକ ବନେଇ ଦିଅ। ସେତେବେଳେ ଭଗବାନ ତା ସାମ୍ନାକୁ ଆସିଲେ ଏବଂ ତାଙ୍କୁ ହସି କହିଲେ, ଆରେ ଗୋପୀ, ତୁ କ'ଣ ସତରେ ସେଇ ଲୋକଟି ବନିବାକୁ ଚାହୁଁଛୁ? ତ ଗୋପୀ ହଁ କଲା। ତାପରେ ଭଗବାନ ଟିକେ ହସି କହିଲେ, ଗୋପୀ, ସେଇ ଲୋକଟି ପରା ତୁ। ତାପରେ ଗୋପୀ କହିଲା, ତାହେଲେ କ'ଣ ମୁଁ ଏ ଦୁନିଆରେ ସବୁଠାରୁ ବଡ଼? ପୁଣି ଭଗବାନ କହିଲେ, ଏ ସଂସାରରେ କେହି ସବୁଠୁ ବଡ଼ ହୋଇନଥାଏ। ଯିଏ ଯେତେ ବଡ଼ ହେଲେ ମଧ୍ୟ ତା ଉପରେ କେହି ଜଣେ ଥାଏ। ସେଥିପାଇଁ ନିଜକୁ କେବେ ବି କାହାଠାରୁ ବଡ଼ କି ଛୋଟ ନ ଭାବି ଯେମିତି ଆଉ ଯେତିକି ଅଛି ସେତିକିରେ ଖୁସି ରୁହ। ତ ଏତିକିରେ କାହାଣୀଟି ସରିଲା।